ଝିଅମାନଙ୍କର ନାଭିକୁ ଜିଭରେ ଚାଟିଲେ କ'ଣ ବଡ଼ ଫାଇଦା ହୋଇଥାଏ। ତେବେ ଉତ୍ତରଟି ହେଲା ସମ୍ଭବ କରିବା ପାଇଁ ଉତ୍ତେଜିତ ହୁଅନ୍ତି। କୁଆଁରୀ ଝିଅମାନେ ପ୍ରଥମ ଥର କେଉଁ ପୋଜିସନରେ ସମ୍ଭବ କରିଥାନ୍ତି? ତେବେ ଉତ୍ତରଟି ହେଲା ଫାର୍ଷ୍ଟ ପୋଜିସନରେ। ଝିଅମାନଙ୍କ ନାଭିରେ କେଉଁ ତେଲ ଲଗାଇଦେଲେ ସେ ଦୁଇ ଗୋଡ଼ ମେଲାଇ ଦେଇଥାନ୍ତି? ତେବେ ଉତ୍ତରଟି ହେଲା ସୋରିଷ ତେଲ। କେଉଁ ପୋଜିସନରେ ସମ୍ଭବ କଲେ ଝିଅମାନଙ୍କ ଦୁଧ ଟାଇଟ୍ ହୋଇଯାଏ? ତେବେ ଉତ୍ତରଟି ହେଲା ଫାର୍ଷ୍ଟ ପୋଜିସନରେ। ଝିଅମାନେ ତାଙ୍କ ଆଇବ୍ରୋକୁ ପତଳା ରଖିଥାନ୍ତି କାହିଁକି? ତେବେ ଉତ୍ତରଟି ହେଲା ଅଧିକ ସୁନ୍ଦର ଦେଖାଯିବା ପାଇଁ। ବିନା ମେଡ଼ିସିନ ଖାଇକି 2 ଘଣ୍ଟା ପର୍ଯ୍ୟନ୍ତ ସମ୍ଭବ କରିବେ କେମିତି? ତେବେ ଉତ୍ତରଟି ହେଲା ଲିଙ୍ଗରେ ଦେଶୀ ଘିଅ ଲଗାଇକି କୁଆଁରୀ ଝିଅର ଜନିରେ ପ୍ରଥମ ଝଟକା କିପରି ମାରିବେ? ତେବେ ଉତ୍ତରଟି ହେଲା ଦୁଇ ଗୋଡ଼ ଟେକିକି ଭାଉଜମାନଙ୍କୁ କେଉଁ ପୋଜିସନରେ ସମ୍ଭବ କଲେ ମଜା ଲାଗିଥାଏ? ତେବେ ଉତ୍ତରଟି ହେଲା ଦୁଇ ଗୋଡ଼ ଟେକିକି ଝିଅମାନଙ୍କର ଜନିରେ ବେଶୀ ସମୟ ସମ୍ଭବ କରିବା ଦ୍ୱାରା କ'ଣ ହୋଇଥାଏ? ତେବେ ଉତ୍ତରଟି ହେଲା ଜନିର ଯନ୍ତ୍ରଣା ହୋଇଥାଏ। ଝିଅମାନଙ୍କ ଜନିରେ ଅଧିକ ସମ୍ଭବ କଲେ ଜନିର ଅବସ୍ଥା କ'ଣ ହୋଇଥାଏ? ତେବେ ଉତ୍ତରଟି ହେଲା ଜନି କଳା ପଡ଼ିଯାଏ। କୁଆଁରୀ ଝିଅମାନେ ବୀର୍ଯ୍ୟ ଖାଇଲେ ତାଙ୍କର କ'ଣ ଫାଇଦା ହୋଇଥାଏ? ତେବେ ଉତ୍ତରଟି ହେଲା ଦୁଧରେ କ୍ଷୀର ବୃଦ୍ଧି ହୋଇଥାଏ। ପୁଅମାନେ ପ୍ରତିଦିନ କେଉଁ ଗଛର ଚେରକୁ ଗୁଣ୍ଡ କରି ଖାଇଲେ ଲିଙ୍ଗ ଶକ୍ତିଶାଳୀ ହେବ? ତେବେ ଉତ୍ତରଟି ହେଲା ଅଶ୍ୱଗନ୍ଧାର ଚେର। ବିବାହିତା ମହିଳାମାନେ ରାତିରେ କେତେବେଳେ ସମ୍ଭବ କରିବା ପାଇଁ ବହୁତ ଇଚ୍ଛା କରିଥାନ୍ତି? ତେବେ ଉତ୍ତରଟି ହେଲା ରାତିରେ ଶୋଇବା ପୂର୍ବରୁ। ପତଳା ଅଣ୍ଟା ଥିବା ଝିଅମାନେ କେଉଁ ପୋଜିସନରେ ସମ୍ଭବ କରିବା ପାଇଁ ପସନ୍ଦ କରିଥାନ୍ତି? ତେବେ ଉତ୍ତରଟି ହେଲା ଦୁଇ ଗୋଡ଼ ଟେକିକି ମୋଟି ମହିଳାଙ୍କର ଜନିକୁ ଚୁଷିଲେ କ'ଣ ଫାଇଦା ହୋଇଥାଏ? ତେବେ ଉତ୍ତରଟି ହେଲା ଅଧିକ ମଜା ଆସିଥାଏ। ପୁଅମାନଙ୍କର ଲିଙ୍ଗର କ'ଣ ନ ଛିଣ୍ଡିବା ପର୍ଯ୍ୟନ୍ତ ସେମାନେ ଭଲରେ ସମ୍ଭବ କରିପାରନ୍ତି ନାହିଁ। ତେବେ ଉତ୍ତରଟି ହେଲା ଲିଙ୍ଗର ସୁତୁଲି। ଘରର କେଉଁ କୋଠରୀରେ ସମ୍ଭବ କରିବା ଅଶୁଭ ବୋଲି ଧରାଯାଏ? ତେବେ ଉତ୍ତରଟି ହେଲା ପୂଜା ଘରେ। ଝିଅମାନଙ୍କର ଜନିକୁ କିପରି ଚୁଷିଲେ ଝିଅମାନେ ବହୁତ ମଜା ପାଇଥାନ୍ତି? ତେବେ ଉତ୍ତରଟି ହେଲା ଜିଭରେ ଚାଟିଲେ ଝିଅମାନଙ୍କୁ ସମ୍ଭବ କରିବା ସମୟରେ କେଉଁ କଥା ଶୁଣିବାକୁ ଭଲ ଲାଗେ? ତେବେ ଉତ୍ତରଟି ହେଲା ସେକ୍ସି କଥା। କେଉଁ ବୟସର ଝିଅମାନେ ସମ୍ଭବ କରିବା ପାଇଁ ସବୁବେଳେ ଉତ୍ସାହିତ ଥାଆନ୍ତି? ତେବେ ଉତ୍ତରଟି ହେଲା 20 ବର୍ଷର ଝିଅମାନେ। କେଉଁ ବୟସର ଝିଅମାନେ ସମ୍ଭବ କରିବା ପାଇଁ ଦୁଇ ଗୁଣ ଇଚ୍ଛା ରହିଥାଏ? ତେବେ ଉତ୍ତରଟି ହେଲା ଯବାନ ଝିଅମାନେ। କେଉଁ ମହିଳାଙ୍କର ଖରାପ ଭିଡ଼ିଓ ଦେଖିବା ପାଇଁ ବହୁତ ଅଧିକ ଇଚ୍ଛା ହୋଇଥାଏ? ତେବେ ଉତ୍ତରଟି ହେଲା ଚରିତ୍ରହୀନ ମହିଳାମାନେ। କେଉଁ ପୋଜିସନରେ ସମ୍ଭବ କଲେ ଝିଅମାନଙ୍କୁ ସ୍ୱର୍ଗସୁଖର ମଜା ମିଳିଥାଏ? ତେବେ ଉତ୍ତରଟି ହେଲା ଦୁଇ ଗୋଡ଼ ଟେକିକି। ବାହାଘର ପରେ ଝିଅମାନଙ୍କର କେଉଁ ଅଙ୍ଗ ଟାଇଟ୍ ହୋଇଯାଇଥାଏ? ତେବେ ଉତ୍ତରଟି ହେଲା ନିତମ୍ବ। ପୁରୁଷମାନଙ୍କର ଲିଙ୍ଗ କେତେ ଇଞ୍ଚ ଲମ୍ବା ହେବା ଆବଶ୍ୟକ? ତେବେ ଉତ୍ତରଟି ହେଲା 7 ଇଞ୍ଚ। ଝିଅମାନଙ୍କର କେଉଁ ଅଙ୍ଗକୁ ଦେଖିଲେ ଜାଣିପାରିବେ ଯେ ସେ ଆଗରୁ ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି? ତେବେ ଉତ୍ତରଟି ହେଲା ଯୋନିର ଝିଲ୍ଲି ଫାଟିଥିବା ଲକ୍ଷ୍ୟ କଲେ ପ୍ରଥମ ଥର ସମ୍ଭବ କଲେ ଝିଅମାନଙ୍କର ଯୋନିରୁ ରକ୍ତ ବାହାରିବା ଭଲ ନା ଖରାପ?
तेबे उत्तरटि हला भल। लिंग उपरे केउ तेल मालिश कले लिंग गोरा हो जाए। तेबे उत्तरटि हला गोलाप जामुन तेल सहित टमाटो रस। झीव मानकर दूध को चोसीबा समय रे कौन कले झीव माने पसंद करंती नाही। तेबे उत्तरटि हला दांत बजे चोसिले कुहारी झीव मानकु केते समय पर्यंत संभव कले संतुष्ट हुवंती। तेबे उत्तरटि हला 40 मिनिट पर्यंत केउ देशर झीव माने मद पीकी संभव करिथांती। तेबे उत्तरटि हला आमेरिका। झीव मानकर जनि रे केउ तेल लगाइ देले से संभव करिया पई पागली होई जांती। तेबे उत्तरटि हला जापानी तेल। केउ देशर झीव माने सबुठु अधिक हस्तमैथुन करिथांती। तेबे उत्तरटि हला नॉर्वे देशर। झीव मानकु आइटम कुहा जाय काहे कि। तेबे उत्तरटि हला अधिक सुंदर देखा जाउथवा कारणरु केउ देशर झीव मानकर पछपट बहुत बड़ बड़ होइथाय। तेबे उत्तरटि हला आमेरिका देशर। कुआरे झीव मानकु संभव करिया पूर्वरु कौन कले संतुष्ट हुवंती। तेबे उत्तरटि हला फोरप्ले। पुओ मानकर कौन देखिकी झीव मानकर संभव करिया पई लाळ गड़िथाय। तेबे उत्तरटि हला पुओ मानकर बड़ लिंग को देखि प्रथम थर संभव कले पुओ मानकर लिंगरु काहेकि रक्त बाहरे। तेबे उत्तरटि हला लिंगर सुतुली छिंडी जीवा कारणरु संभव करिया पूर्वरु पुओ माने कौन करिबा उचित नुहे। तेबे उत्तरटि हला परिश्रा करिबा उचित नुहे। महिला मानक मुहरे लिंग को भर्ती करि सोइले कौन फायदा होइथाय। तेबे उत्तरटि हला लिंग बड़ हो जाइथाय। केते बयस हेले झीव मानकर जनि कुंडेई हुए। तेबे उत्तरटि हला 18 वर्ष। महिला मानकर केउ अंग सबुठु अधिक कुंडेई हुए। तेबे उत्तरटि हला तांकर जनि चौड़ा जनि थवा महिला मानकु किपरि संतुष्ट करिवे। तेबे उत्तरटि हला जोर जोर झटका मारी करिले।